ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜି ଆମେ ଦେଖିବା ଭାରତର ଜାତୀୟ ପ୍ରତୀକ ଗୁଡ଼ିକ, ଏଠାରେ ଆମେ ଆଲୋଚନା କରିବା। ଚାଲ ଆଉ ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ଜାତୀୟ ପଶୁ ବାଘ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପକ୍ଷୀ ମୟୂର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଫୁଲ ପଦ୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଫଳ ଆମ୍ବ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପଦ୍ମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଙ୍ଗୀତ ଜନଗଣମନ ଅଧିନାୟକ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସଂକେତ ଅଶୋକ ସ୍ତମ୍ଭ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନୀତି ଅହିଂସା ନୀତି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଖେଳ ହକି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଧ୍ୱନି ଶଙ୍ଖ ଧ୍ୱନି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନେତା ଗାନ୍ଧିଜୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଭାଷା ହିନ୍ଦୀ ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମୁଦ୍ରା ଇଣ୍ଡିଆନ୍ ରୁପିସ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ମିଠା ଜିଲାପି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗଛ ବରଗଛ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନାଚ ଭାରତନାଟ୍ୟମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗୀତ ବନ୍ଦେ ମାତାରାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ସରୀସୃପ ଅହିରାଜ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ କ୍ୟାଲେଣ୍ଡର ସାକା କ୍ୟାଲେଣ୍ଡର ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୋଷାକ ଖଦଡ଼ ପୋଷାକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପରିବା କଖାରୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜୀବିକା କୃଷି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ନଦୀ ଗଙ୍ଗା ନଦୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଖାଦ୍ୟ ଖିଚିଡ଼ି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବାକ୍ୟ ସତ୍ୟମେବ ଜୟତେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଗାଡ଼ି ଶଗଡ଼ ଗାଡ଼ି ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପର୍ବ ସ୍ୱାଧୀନତା ଦିବସ ଓ ଗଣତନ୍ତ୍ର ଦିବସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଜଳଚର ଜୀବ ଡଲଫିନ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପୁରସ୍କାର ଭାରତ ରତ୍ନ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ବାଦ୍ୟ ତୁରୀ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ଐତିହ୍ୟ ପଶୁ ହାତୀ ଅଟେ। ପରବର୍ତ୍ତୀ ପ୍ରଶ୍ନ ଓ ଶେଷ ପ୍ରଶ୍ନ, ଜାତୀୟ ଆଲୁଅ ମଶାଲ ଅଟେ। ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବା, ରହିଲି, ଜୟ ଜଗନ୍ନାଥ।